ଆଜ୍ଞା କିଏ ମାତ୍ର ଟିକେ ଆଇବାର ହେଲେ ଟିକେ ଆମର କଟକରେ ଯୋଉ ସିମ୍ସ ନାହିଁ କିଏ ଚାଲୁନାହାନ୍ତି ଏବେ ପୁରା ସେଠି ବଡ଼ ବୈଠକ ବସିଯିବା ଟିକେ ବୁଲିକି ଆଇଲେ କିନ୍ତୁ ହୁଅନ୍ତା ଆଉ ନାହାନ୍ତି ହାଟ କରି ରଖିଛନ୍ତି ରେ ବାପା ଆରେ ଗାଁ ଗହଳିରେ ମାଇକିଣା ପିଲାମାନେ ଝଗଡ଼ା ଲାଗିଲେ ଭଲ ଭଲ ହେଲେ ଆକା ବୁଝା ପଡ଼ୁଛି ତାଙ୍କେ ଏ ପାଠ ପଢିବା ଲୋକ ଆକା ଆକା ଭିତରେ ଯିଏ ବହିଥିବେ ତାଙ୍କେ ତ କିଏ କର୍ପୋରେଟ୍ ହେଇଥିବ କିଏ ମେୟର ହେଇଥିବ କିଏ ସବୁ ବଡ଼ ବଡ଼ ଅଫିସର ମାତ୍ର ହେଇଥିବେ ଏମାନେ କ'ଣ ଏମିତି ହେଉଛନ୍ତି ବା ଝିକା ଝିକି ହେଇ ପଡ଼ିବେ ନା କ'ଣ ଏ ବାପା ହେଇଠି ଆମ ମେୟର ସାର୍ ବି କିସ ଲେଖି ପକାଉଛନ୍ତି ଏଇଠି ଡେପୁଟି ମେୟର ମ୍ୟାଡ଼ାମ୍ ବି କ'ଣ ଲେଖି ପକେଇଲେଣି ତାଙ୍କେ ତାଙ୍କ ଦୁନିଆର ଅଛନ୍ତି ଏମାନେ ଝିକା ଝିକି ହେଲେଣି ହେଲେ ଏ ଝିକା ଝିକିଟା କ'ଣ ପେଉଛନ୍ତି ମୁଁ ବୁଝିପାରୁନି ଆଜ୍ଞା ଏବେ ତ ହକି ପାଇଁ ମାତ୍ର ବୈଠକ ବଇଥିବ ଏମାନେ ଝିକା ଝିକି କ'ଣ ପାଇଁ ହେଉଛନ୍ତି କିଏ କାହାର ପଇସା ଖାଇଗଲା ନା କ'ଣ ଇଲୋ ମାଲ ମୁଁ ତୁଚ୍ଛାଟରେ ମିଛରେ ଏମିତି ଖାଲି କେଳି କରୁଥିଲି ସତରେ ପଇସା ଖାଇଦେଇଛନ୍ତି ମୁଁ କହିବି ନା କ'ଣ ହେଇଡ଼ିବ ସାର୍ କହିଲେ ବାଲିଯାତ୍ରାରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି ବାର ବାର ଯେଉଁ ମିଡ଼ିଆରେ ବାହାରିଲା ତେଣୁ ତା'ର ଆଜି ସତ୍ୟାସତ୍ୟ ନେଇ ଆଜି ଯେଉଁ କାଉନସିଲ୍ ବୈଠକ ବସିଛି ତେଣୁ ଆମେ ତା'ର ସତ୍ୟାସତ୍ୟ ମାଗିଲୁ କାଉନସିଲ୍ରେ ତେଣୁ ଏଠି ସେମାନେ ଉତ୍ତର ଦେଇପାରିଲେନି ଯେ ଗୋଟିଏ ପରିବାରକୁ 67 କାମ ବା 44 କାମ କେଉଁଭଳି ଭାବରେ ଦିଆଯାଇଛି ତେଣୁ ଆମେ ଡିମାଣ୍ଡ କଲୁ ଯେ CAG ଅଡିଟ୍ କରିବା ପାଇଁ ତେଣୁ ଦୁର୍ନୀତି ହୋଇଛି ବୋଲି ଏଠି ଜଣାପଡ଼ିଗଲା ତେଣୁ ଏଠି ମାନିଲେ ମଧ୍ୟ ଇଞ୍ଜିନିୟରିଂ ମାନେ ଯେ କରି ଆଜ୍ଞା ୱାର୍ସ କାମର ଗୋଟେ ପରିବାରକୁ 67 ଦିଆଯାଇଛି ଗୋଟେ ପରିବାରକୁ 44 ଦିଆଯାଇଛି ତେଣୁ ଇଞ୍ଜିନିୟରିଂ ସେକ୍ସନ୍ର ଯିଏ ହେଡ଼୍ ବା ଏକ୍ଜୁଟ ଇଞ୍ଜିନିୟର ଏମାନେ ଜଡ଼ିତ ଅଛନ୍ତି ଏବଂ ଯେ ଜଡ଼ିତ ହୋଇକି ଏ ମିଳିମିଶି ଏ କାର୍ଯ୍ୟ କରିଛନ୍ତି ଆରେ ତାଙ୍କ ନିଜ ନକକୁ ସେମାନେ ଦେବେନି କ'ଣ ଆମକୁ ଦେବେ ତାଙ୍କ ଭିତରେ ଦେଲେ ସିନା ବଡ଼ ନକ ହେବେ ବାହାର ନକକୁ ଦେଇଦେଲେ ଅଡ଼ୁଆ ଆରୁ ତା ଭିତରେ ଡବଲ ଟଙ୍କା ପକେଇକି ଦେଇଥିଲେ ବି କିଏ ଜାଣିବେନି ତାଙ୍କ ଟଙ୍କା ତାଙ୍କ ଘରକୁ ଯାଅ ତାଙ୍କ ଟଙ୍କା ଏଇଟା ଆମ ଟଙ୍କା ବା ଖାଲି କ'ଣ ମାହାଳିଆ କୋଉ କୋଉ ଜାଗା ପାଇଁ କେତେ କେତେ ଟଙ୍କା ପକେଇଛନ୍ତି ବୋଇଲେ ଶୁଣିକି ମୂର୍ଛା ପଳେଇବେ ବା ଆଜ୍ଞା ୱାର୍ସ କାମର ଗୋଟେ ପରିବାରକୁ 67 ଦିଆଯାଇଛି ଗୋଟେ ପରିବାରକୁ 44 ଦିଆଯାଇଛି ତେଣୁ ଇଞ୍ଜିନିୟରିଂ ସେକ୍ସନ୍ର ଯିଏ ହେଡ଼୍ ବା ଏକ୍ଜୁଟ ଇଞ୍ଜିନିୟର ଏମାନେ ଜଡ଼ିତ ଅଛନ୍ତି ଏବଂ ଯେ ଜଡ଼ିତ ହୋଇକି ଏ ମିଳିମିଶି ଏ କାର୍ଯ୍ୟ କରିଛନ୍ତି ଜାଣିଛନ୍ତି ନା ଆଜ୍ଞା ମାତ୍ର ଏଇଠି BMCରେ ବୈଠିକ ବସିଥିଲା ମାତ୍ର ହକିକୁ ନେଇକି ହେଲେ ବିରୋଧୀ ଦଳମାନେ ପୁରା ଝିକି ପକେଇଲେ ହଁ କୋଉଠି କଥା ଜାଣିଛନ୍ତି ଏଇଠି ଆମ ଯେଉଁ ଐତିହାସିକ ମେଳା ହେଇଥିଲା ବା ବାଲିଯାତ୍ରା ବାଲିଯାତ୍ରାରେ ଫୁଲ ଯାତ୍ରାରେ ପୁରା ପଇସା ଏମିତି ଖାଇଛନ୍ତି ଘୋଟାଲା ଉପରେ ଘୋଟାଲା ବୁଝିପାରିଲେ ଇଞ୍ଜିନିୟରିଂ ସେକ୍ସନ୍ର ଯିଏ ହେଡ଼୍ ବା ଏକ୍ଜୁଟ ଇଞ୍ଜିନିୟର ଏମାନେ ଜଡ଼ିତ ଅଛନ୍ତି ଏବଂ ଯେ ଜଡ଼ିତ ହୋଇକି ଏ ମିଳିମିଶି ଏ କାର୍ଯ୍ୟ କରିଛନ୍ତି ଆଜ୍ଞା ଜାଣିଛନ୍ତି ମାତ୍ର ଚାନ୍ଦିନୀ ଯେତିକି ହିସାବ ନେଇଛି ବିଶ୍ୱାସ କରେ ମୋ ଆଖିରେ ଏମିତି ଚିମୁଡ଼ା ନଗେଇ ଟେକି ହୋଇପଡ଼ିଲା ବୋଉଲ ଯଦି ପୁରା କଟକ ବାସୀ ଲୋକମାନଙ୍କ ପାଇଁ ପୁରା ଲାଇଫ୍ ଟାଇମ୍ ବି ସେଇ ଜିନିଷ ବନେଇ ଦେଇଥାନ୍ତେ ତେବେ ବି ଆଜ୍ଞା ଏତିକି ଟଙ୍କା ଆକା ଖର୍ଚ୍ଚ ହେଇନଥାନ୍ତା ହେଲେ ଏଇ ଯେଉଁ ଟେମ୍ପରାରୀ ଖାଲି ମେଳା ପାଇଁ ଖର୍ଚ୍ଚ କରିଛନ୍ତି ଏତେ ଟଙ୍କା ମହାରାଣୀ ମୁଁ ପୁରା ମୂର୍ଛା ପଳାଉଛି ହେଲେ ଯାଉନି ବା ଆପଣଙ୍କୁ ହିସାବ ନ ଦେଖି ମୁଁ ଯିବି କି କୁଆଡ଼େ ଆଜ୍ଞା ଯେଉଁ ଗେଟ୍ ହେଇଥିଲା ବାଲିଯାତ୍ରାରେ ଦୁଇଟା ସ୍ୱାଗତ ଗେଟ୍ ଗୋଟେ ଡଙ୍ଗା ପାଖରେ ଆଉ ଗୋଟେ ଆଉ ଟିକେ ଆଗକୁ ଯାଇକି ସେ ଗେଟ୍ରେ ଭାବିଲେ କେତେ ଟଙ୍କା ଖର୍ଚ୍ଚ ହେଇଥିବ ଗୋଟେ ଗେଟ୍ ତ ଆଗରୁ ହେଇକି ଅଛି ଖାଲି ତା ଦେହରେ ନାଇଟ୍ ଗୁଡ଼ା ହେଇଥିଲା ଆରଟା ଟିକେ ବନା ହେଇଥିଲା ବାକି ହେଲେ ବି କେତେ ଟଙ୍କା ଆକା ଖର୍ଚ୍ଚ ହେଇଥିବ ମତେ ଆକା କହିଲେ 500,000 800,000 10,00,000 କେତେ ଟଙ୍କା କୁହନ୍ତୁ ଆପଣ ଭାବୁଥିବେ କେତେ ଟଙ୍କା ଖର୍ଚ୍ଚ ହେଇଛି 17,00,000 ଟଙ୍କା ଭାବିଲେ 17,00,000 ଟଙ୍କାରେ ପୁରା ବିଶ୍ୱାସ କରେ ଦୁଇଟା ପରମାନେଣ୍ଟ ଗେଟ୍ ହେଇଯାଇଥାନ୍ତା କିନ୍ତୁ ନା ତାଙ୍କେ ଏ ବାଉଁଶରେ କପଡ଼ା ଗୁଡ଼ାଇକି ଟୋଟାଲ ପଇସା ନେଇକି ଚଳୁ କରିଦେଲେ ଆହୁରି ଅଛି ଆହୁରି ମିଛ କହିଲ ଆଉ ଯୋଉ ଗୋଟେ ଲେଜର ଲାଇଟ୍ରେ ଯୋଉଟା ହେଇଥିଲା ଲେଜର ଲାଇଟ୍ ଏଥର ସବୁ ପୁରା ହାଇଲାଇଟ୍ ଥିଲା ଠିକ ଅଛି ଆଜ୍ଞା ହାଇଲାଇଟ୍ ଗୋଟେ ବାଟ ଆଉ ଗୋଟେ ଖର୍ଚ୍ଚ ଗୋଟେ ବାଟ କହୁନାହାନ୍ତି ଲେଜର ଲାଇଟ୍ ସୋରେ ଭାବନ୍ତୁ କେତେ ଟଙ୍କା ଖର୍ଚ୍ଚ କରିଥିବେ 10,00,000 15,00,000 20,00,000 କେତେ ଟଙ୍କା ଖର୍ଚ୍ଚ କରିଥିବେ 84,00,000 ବୁଝୁଛନ୍ତି ବିଶ୍ୱାସ କରେ ଚିମୁଡ଼ା ଦେଲେ ଆଖି ଟେକି ହେଇଯାଉଛି ମୋର କ'ଣ କହିବି 84,00,000 ଆରେ ବାପା ଆଉ କେତେ ଟଙ୍କା ଦେଇଥିଲେ ଗୋଟେ 20,00,000 ମାତ୍ର ହୋଇଥାନ୍ତା 20,00,000 ପୁଅ ମୋ ଛାତି ବାତି କ'ଣ ହେଇଯାଉଛି ଏମାନେ କେମିତି ଖର୍ଚ୍ଚ କଲେ ବା ଆରେ ଐତିହାସିକ ମେଳା କହିକି ଆମକୁ ଲୁଟି ଦେଇଛ ଏ ଟଙ୍କା ତ କାହାର ଡାଡ଼ି ହଜାର ପଇସା ହେଇନଥିବ
ଦିଅ ଆମ ମାନଙ୍କର ପଇସା ହେଇଥିବ ଆମ ମାନଙ୍କର ପଇସା ରଖି ରଖି ରାଜକୋଷରୁ ଟଙ୍କା ଖର୍ଚ୍ଚ କରିଥିବ ହେଲେ କୋଟିଏ ଟଙ୍କା ପାଖାପାଖିରେ ନାଇଟ୍ ଦେଖାଇଦେଲ ହେ ତମେ ନାଇଟ୍ ଶୋ କରୁଥିଲ ନା ଆମ ଜୀବନକୁ ନେଇ ଶୋ କରୁଥିଲ କେ ଜାଣି ଆର ସେତିକି ନାହିଁ ବିଶ୍ୱାସ କରିବେ ଯାଉନ ମାନେ ବାଲିଯାତ୍ରାରେ ଯେଉଁମାନେ ଆଇବେ ତାଙ୍କର ଲାଗି ଟେମ୍ପରାରୀ ଟଏଲେଟ୍ ହେଇଥିଲା ହବା ବି କଥା ଆଜ୍ଞା କିନ୍ତୁ ତାର ଅବସ୍ଥା ଯାହା ଥିଲା ଯିଏ ବାଲିଯାତ୍ରା ଯାଇକି ସେ ଟଏଲେଟ୍ ପାଖକୁ ଯାଇଛି ୟୁଜ୍ କରିବାକୁ ତାଙ୍କେ ଆଗା ଜାଣିଛନ୍ତି ସେ ଟଏଲେଟ୍ର ଅବସ୍ଥା କ'ଣ ସେଇଟା ମୁଁ ବି ନିଜେ ଭୁକ୍ତଭୋଗୀ କ'ଣ ଭାଇ ଆରେ ଆମେ ବି ଯାଇକି ସେଇଠି ବାଲିଯାତ୍ରାରେ ଥିଲୁ ଆପଣମାନେ ଦେଖିଥିବେ ସେଇ ଟଏଲେଟ୍ର ଅବସ୍ଥା କ'ଣ ମୋତେ ପଚାରେ ମୁଁ ଆକା କହିଦେବି ଆଉ ତା ପାଇଁକି କେତେ ଟଙ୍କା ଖର୍ଚ୍ଚ ହେଇଥିଲା ମୁଁ ଶୁଣିକି ଜୀବନ କାଳରେ ମୁଁ ଭାବୁଛି ପର୍ସନାଲ୍ ଟଏଲେଟ୍ କିଣି ଯୁଆଡ଼େ ଯୁଆଡ଼େ ବୁଲିବି କ'ଣ ପାଇଁ କହିଲେ ଯଦି ଆମେ ପର୍ସନାଲ୍ କିଣିଦେବା ସରକାର ଆମକୁ କେମିତି ଠକିକି ନେବେନି ଆଜ୍ଞା ଟେମ୍ପରାରୀ ଟଏଲେଟ୍ ପାଇଁ ଯେଉଁଟାର ଅବସ୍ଥା ଶୋଚନୀୟ ତା ପାଇଁ କେତେ ଟଙ୍କା ଆକା ଖର୍ଚ୍ଚ ହେଇଛି ଜାଣିଛନ୍ତି ଯାଉନ 80 ଲକ୍ଷରୁ ଲକ୍ଷେ ଟଙ୍କା କମ୍ ବାପାଲ ମୋ ଛାତି ବୋଧେ କ'ଣ ହେଇଗଲାଣି ଟିକେ ଥାନ୍ତୁ ଗୋଟେ ସେକେଣ୍ଡ ରହିଲେ ସତରେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି ନା ଖାଲି କାଗଜପତ୍ର ନେଖି ଦେଇଛନ୍ତି ବା ନାଇଁ ବା ଆରେ ତାଙ୍କ ନିଜ ଘର ଲୋକ ପରା ଟେଣ୍ଡର ନେଇଥିଲେ ଆଉ ତାଙ୍କ ନିଜ ଘର ଲୋକ ଯେତେବେଳେ ଟେଣ୍ଡର ନେଇଥିଲେ ଆଉ ତାଙ୍କେ ପଇସା ଚଳୁ କରିବେନି ଆଉ କ'ଣ ଆମକୁ ସତ କଥା ଜଣେଇବେ ଆଜ୍ଞା ଏଇଟା ସତରେ ତି ଖର୍ଚ୍ଚ ହେଇଛି ନା ତୁଚ୍ଛାଡ଼ରେ ମାତ୍ର ତାଙ୍କେ ଆମକୁ ଭକୁଆ ବନାଉଛନ୍ତି ଏଇ କର୍ପୋରେଟର ଭାଇ କହିବେ ଶୁଣୁନାହାନ୍ତି 84 ଲକ୍ଷ ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି ଲେଜର ଲାଇଟ୍ରେ 8 ଦିନ ପାଇଁ ବାଲିଯାତ୍ରା ହେଇଥିଲା ଆପଣ 84 ଲକ୍ଷ ଟଙ୍କା କଟକ ମହାନଗର ନିଗମରୁ ଖର୍ଚ୍ଚ କଲେ ତା ଦେହରୁ କଟକବାସୀ କ'ଣ ଲାଭ ପାଇଛନ୍ତି ଏବଂ ଓଡ଼ିଶାବାସୀ କ'ଣ ପାଇଛନ୍ତି ଏବଂ କୋଟି କୋଟି ଟଙ୍କାର ମହାଦୁର୍ନୀତି ହେଇଛି ବାଲିଯାତ୍ରା ଆପଣ ଦେଖୁଥିବେ ଗୋଟେ ଗୋଟେ ପରିବାରକୁ ମନ ଇଚ୍ଛା କାମ ବାଣ୍ଟି ଦେଇଛନ୍ତି ଏ ଜେଇ ସେକ୍ସନ୍ ଆମେ ଜାଣିବାକୁ ଚାହୁଁଥିଲୁ କିଏ କାମ ଦେଇଥିଲା ଏବଂ ଏ ମହାଦୁର୍ନୀତିରେ କାହାର କାହାର ସମ୍ପୃକ୍ତି ଅଛି ତ କଟକ ମହାନଗର ନିଗମର ଯିଏ କମିଶନର ମହୋଦୟ ଅଛନ୍ତି ନିଖିଲ ପବଲ କୁମାର ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ କାଉନସିଲ୍ ପୂର୍ବରୁ ସେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ଏହାର ଉତ୍ତର ରଖିବେ ସତ ପୁରା ତ୍ରିବାର ସତ୍ୟ ତାଙ୍କେ ସତ କଥା କହିଛନ୍ତି ତ କଟକ ମହାନଗର ନିଗମର ଯିଏ କମିଶନର ମହୋଦୟ ଅଛନ୍ତି ନିଖିଲ ପବଲ କୁମାର ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ କାଉନସିଲ୍ ପୂର୍ବରୁ ସେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ଏହାର ଉତ୍ତର ରଖିବେ ଆପଣଙ୍କୁ କହିଛନ୍ତି ତ ମିଟିଂରେ ଆଚ୍ଛା ଟିକେ ଚାନ୍ଦିନୀ ଟିକେ କନଫର୍ମ ହେବାକୁ ଚାହୁଁଛି ମାତ୍ର ମୁଁ ବି ଟିକେ ଯାଉଛି ଆମ କମିଶନର ସାର୍ଙ୍କୁ ଟିକେ ପଚାରିବି ତାଙ୍କେ କ'ଣ ସତ କହିଛନ୍ତି ନା ମିଛ କହିଛନ୍ତି ଟିକେ ପଚାରିବା ନା ଆଉ ଆଜ୍ଞା ସାର୍ ଯେଉଁ ରେଟ୍ରେ ଘୋଟାଲା ହେଇଛି ତାଙ୍କେ ଗୁରାଳ ଛାଡ଼ିକି ସେ ଘରଟାକୁ BMCର ଯେଉଁ ମିଟିଂ ବସିଥିଲା ସେ ଘରକୁ ପୁରା ଛାତକୁ ଉଠାଇଦେବାର ମାତ୍ର ଆଉ ଟିକେ ଡେରି ଅଛି ଆପଣ ସେ ବିଷୟରେ କ'ଣ କହିବେ ସତରେ କିଛି ଆଗକୁ ଯାଇ ପଦକ୍ଷେପ ନେବେ ନା ଏମିତି ଧୀର ପଡ଼ି ବସି ପଡ଼ିବେ ଆମେ ସବୁବେଳେ ଚାହୁଁଛୁ ଜିରୋ ଟଲରେନ୍ସରେ ଯିବାକୁ ସବୁ ପ୍ରକାର ଯେଉଁ ପୁରୁଣା ବି ଯେଉଁ ଫାଇଲ୍ସରେ ଟେଣ୍ଡର୍ସରେ କିମ୍ବା ପେମେଣ୍ଟସରେ ବି ଯଦି ପଏଣ୍ଟସ୍ ରହୁଛି ମୁଁ ସବୁ ଠିକ୍ ହେଲା ପରେ ହିଁ ଏପ୍ରୁଭ୍ କରୁଛି ବାକି ଗୁଡ଼ାଏ ଜିନିଷ ଆଇ ହାଭ୍ କ୍ରୋର୍ସ ଆଣ୍ଡ କ୍ରୋର୍ସ ଅଫ୍ ମନିର ବି ଆମେ ରିଟର୍ନ କରିଛୁ ପ୍ରପର୍ଲି ବିଲିଂ କରିବାକୁ ସୋ ୱେଦର ଇଟ୍ ଇଜ୍ ଇଞ୍ଜିନିୟରିଂ ସାନିଟେସନ୍ ମ୍ୟାନ୍ ପାୱାର ଏନି ଆଟ୍ ଦ ଟେଣ୍ଡର ଜିରୋ ଟଲରେନ୍ସରେ ହିଁ ଆମେ ଯିବୁ ଯଦି ଏନକ୍ୱାରି ଆମେ ଠିକ୍ କରିବୁ ଯଦି ବାହାରିବ ତା'ହେଲେ ୱି ୱିଲ୍ ଟେକ୍ ଆକ୍ସନ୍ ଆପଣମାନେ ତ ସବୁବେଳେ ଆଜ୍ଞା ଚାହୁଁଛନ୍ତି ଜିରୋ ଟଲରେନ୍ସରେ କରିବା ପାଇଁ ହେଲେ କ'ଣ ହବ ଘଟଣାଟା ଏମିତିଆ ଘଟି ଯାଉଛି ପରା ସବୁବେଳେ ଟଙ୍କାଟା ପରା ପରା ମୁହଁ କରିଦିଏ ବଙ୍କା ଆରେ ଭାଇ ଏତିକି ଦେବ ଖର୍ଚ୍ଚ କରିବାକୁ ଏତେ ହେଇଯିବ ଆପଣ ପୁଣି କହୁଛନ୍ତି ଯଦି ଜିରୋ ଟଲରେନ୍ସରେ ହିଁ ଆମେ ଯିବୁ ଯଦି ଏନକ୍ୱାରି ଆମେ ଠିକ୍ କରିବୁ ଯଦି ବାହାରିବ ତା'ହେଲେ ୱି ୱିଲ୍ ଟେକ୍ ଆକ୍ସନ୍ କିନ୍ତୁ ସାର୍ ହେଇଛି ପରା ତାହେଲେ ଆପଣ କ'ଣ କରିବେ କିନ୍ତୁ ସାର୍ ଆପଣଙ୍କ ଭାଷାରେ ତ ଜଲ୍ଦି ହଉ ଦେଖାଯାଉ ଆପଣ ସତରେ ପଦକ୍ଷେପ ନେଉଛନ୍ତି ନା ସେ ଜଲ୍ଦିରେ ରହିଯାଉଛନ୍ତି ଜିରୋ ଟଲରେନ୍ସରେ ହିଁ ଆମେ ଯିବୁ ଯଦି ଏନକ୍ୱାରି ଆମେ ଠିକ୍ କରିବୁ ଯଦି ବାହାରିବ ତା'ହେଲେ ୱି ୱିଲ୍ ଟେକ୍ ଆକ୍ସନ୍ ହଉ ଆଜ୍ଞା ଆଗକୁ ତ ଜଣା ପଡ଼ିବ ତାଙ୍କେ ଏଠି ତଦନ୍ତ କରୁଛନ୍ତି ନା ଯେମିତି ପଇସା ପତ୍ର ଖାଇଛନ୍ତି ନିଜ ନିଜ ଭିତରେ ଗୁଲୁ ଗୁଲୁ ହେଇକି ଧୀର ପଡ଼ିକି ରହିଯାଉଛନ୍ତି।